वंदे मातरम पिला माने मु आज मोर अष्टम श्रेणी पिला मानको मो क्लास को स्वागत करुछि। आमे गत पीरियड रे उद्बोधन कवितार किछि प्रश्न उत्तर करिथिले, सरलार्थ भी लेखिथिले, आउ सरलार्थ दुईटा रहिथिला तुम पई छाड़ दिया जाइथिले। तुम सब करमें तो किसी प्रश्न उत्तर करें बहरे जी प्रश्न आमर विषय भितर जी रोचे विषय वस्तु आम सब प्रश्न उड़ाक भितर कि आउ कि रही जाऊँ मुझे तुमको गोटे प्रश्न पचारूँ तुम तो समस्ते पढ़ीच मत गोटे आंसर कह पक्षी महुमाछी पिंपुड़ी ओ सिंह विषय रे कहिबा मूल रे कविंकर कि उद्देश्य रही। आउ थरे प्रश्न कहुछि पक्षी महुमाछी पिंपुड़ी ओ सिंह विषय रे कहिबा मूल रे कविंकर उद्देश्य कौन अछि एरे उत्तर कौन हम एरे उत्तर गंगाधर मेहर सुंदर भाव कविता माध्यम रे कवितारे यही पक्षी महुमाछी पिंपुड़ी सिंह यही मान को आधार करी मनीष समाज को श्रमशीलता करिबा पाई उल्लेख करचंती ना मानव ईश्वर कर सर्वश्रेष्ठ सृष्टि ए पर्यंत जहाँ सबू ईश्वर सृष्टि करचंती मानव होची श्रेष्ठ से श्रेष्ठ प्राणी कि श्रमशीलता करिबा पाई कवि पक्षी अति छोट जीव पिंपुड़ी आउ महुमाछी आउ ताकु ए तीनटा जीव किभली श्रम करिकरि उपकार पाउचंती सिंह किभली आलस्य होई अनाहर जीवन काटुचे तार उदाहरण से कवि देइचंती। मानव समाज को कर्म तत्पर करिबा पाही कविंकर एमानकर उदाहरण पक्षी पिंपुड़ी महुमाछी आउ सिंहर उदाहरण बुझीला यही तुम जदि से विषय को पढ़व आहरी भी तुम प्रश्न बाहर कर अधम शब्द गोटे थिला मु गत पीरियड रे तो मोर अधम शब्दर अर्थ लेखि देथिली तुम सब मन रखीच तो अधम शब्दर अर्थ कौन कौन किए कह हीन नहीं कि अधम शब्दर अर्थ है हीन कवि का विचार रे अधम किए कहा को कवि एठारे अधम बोली विचार कर आम ओडिशार व्यक्ति मानकर भाषार दुर्बलता को ही अधम बोली विचार करवि मतरे समस्त ज्ञान विज्ञान कौशल मूल उत्स ही होची भाषा जहार भाषा उपरे दक्षता नहीं सी आउ कौ अग्रगति नहीं
ସେଇଥିପାଇଁ ଭାଷା ନ ଜାଣିଥିବା ମନୁଷ୍ୟକୁ ପଶୁ ସାଙ୍ଗରେ ତୁଳନା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ପଶୁ ଠାରୁ ସେ ଆହୁରି ହେୟ, କାରଣ ପଶୁ ହେଲେ କିଛି ଜାଣିପାରେ, ତାକୁ ଯେହେତୁ ତାର ମନର ବିକାଶ ହେଇନି, ତାର ପ୍ରାଣର ସ୍ପନ୍ଦନରେ ସେ କିଛି ଜାଣିପାରେ, କିନ୍ତୁ ଯେହେତୁ ମନୁଷ୍ୟର ମନର ବିକାଶ ହେଇଛି, ତେଣୁ ସେ ପ୍ରାଣ ସ୍ତରରୁ ମନରେ ସବୁ ବୁଝିପାରିବା କଥା, ଜାଣିପାରିବା କଥା, ତେଣୁ ତାର ପ୍ରାଣର ସ୍ପନ୍ଦନ କିଛି ପଶୁମାନଙ୍କ ଠାରୁ କମିଯାଇଥାଏ। ତମେ ଜାଣିଥିବ ବର୍ଷା ଆସିଲେ ଯଦି ଗୋରୁ ଗୁଡ଼ାକ ବାହାରେ ଥିବେ ତାହେଲେ ସେ ଧାଇଁବେ, ଘର ମୁହାଁ ହେବେ, କିନ୍ତୁ ଆମେ ବର୍ଷା ଆସିବାରୁ ଟିକିଏ ଆଗରୁ ଜାଣିପାରୁନୁ ନା, କାହିଁକି ନା ଆମର ସେ ସତାଟା ସେତେ ମାନେ କମିଯାଇଛି, ଯେଉଁଟା ଯେତିକି ସ୍ପନ୍ଦନ ଗ୍ରହଣ କରିବା କଥା ଆମେ ପ୍ରାଣସତା ଆମର ତାଠାରୁ କମ୍ ଗ୍ରହଣ କରୁଛି ପଶୁମାନଙ୍କ ପାଖରୁ, କାହିଁକି ନା ମଣିଷର ମନର ବିକାଶ ହେଇଛି, ମନର ବିକାଶରୁ ଆମେ ମନ ପାଇଛେ, ମଣିଷ ହେଇଛେ, ତେଣୁ ସେଇ ସେଇ ମନର ବିକାଶ ଯେହେତୁ ମଣିଷ ହେଇଛେ, ଆମ ଭାଷାର ଯଦି ଆମକୁ ଜଣା ନାହିଁ ତାହେଲେ ଆମେ ପଶୁଠାରୁ ଆହୁରି ହୀନ ବୋଲି କବି କହିଛନ୍ତି, ଏଇ ଅଧମ ଶବ୍ଦ ବ୍ୟବହାର କରିଛନ୍ତି। ଏ ଗଲା, ଆଉ ବି ତମେ ପ୍ରଶ୍ନ ଖୋଜ, ଯଦି ପ୍ରଶ୍ନ ପାଇବ ମୋତେ ଦେବ। ଆଚ୍ଛା, ଆମେ ତ ସରଳାର୍ଥ ପର୍ଯ୍ୟନ୍ତ କରିସାରିଥିଲେ, ତା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ବହିରେ ଦେଖିବା, 6 ନମ୍ବର, 5 ନମ୍ବର ଆମର ସରଳାର୍ଥ ଯାଇଥିଲା, 6 ନମ୍ବର ଏଇଟା ଅତି ସହଜ, ତମ ବହିରେ ତମର ଅଛି, ତମେ ତାକୁ ବାହାର କରିପାରିବ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, ତା ପରଧାଟା ତମେ ଲେଖିବ, କାହିଁ ହେବ ଆନେ ପ୍ରତିରକ୍ଷାକ୍ଷମ, ଖରେ ପ୍ରଥମ ଧାଡ଼ି ନାହିଁ, ଦ୍ୱିତୀୟ ଧାଡ଼ି ରହିଛି, ଦ୍ୱିତୀୟ ଧାଡ଼ିରେ କ'ଣ ଅଛି, ଚକ୍ଷୁ ମିଳିବାକୁ ନାହିଁ ଅବସର। ପ୍ରଥମ ଧାଡ଼ି ଆମେ ଲେଖିବା କ'ଣ, ସେଇଟା ଶୁଭ କର୍ମ ପଥେ ହୁଅ ଅଗ୍ରସର, ଲାଷ୍ଟ ପଦଟା ସେଇଠି। ତାପରେ 7 ନମ୍ବର କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବ। ଏପଟ ସେପଟ ଏଇ ଧାଡ଼ି ରହିଛି, ଯାହାକୁ ତମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଅ ସେଇଭଳି ରହିଛି, ତମେ ତାକୁ ଯୋଡ଼ିକିରି ଲେଖିବ। ଗଜ ସିଂହ ବାଘ୍ର ଦେହେ ଅଛି ବଳ, ତାର ଏଇଠି ବି ତମେ ଦେଖ, ଯଦି ତମର ପଦଟା ମନେ ନ ପଡ଼ୁଛି ତା ଯତିପାଦଟାକୁ ଦେଖିକିରି ବି ତମେ ମିଳେଇ ପାରିବ। କବିତା ଯେତେବେଳେ ତମେ ଲେଖିବ ପଦର ଯତିପାଦକୁ ଅନୁସରଣ କରି ତମେ କବିତା ଲେଖିବ। ଦେଖ, ପ୍ରତି ଯେକୌଣସି କବିତା ତମେ ପଢ଼, ସେ କବିତାର ଶେଷ ଅକ୍ଷର ତାର ତଳ ଧାଡ଼ିର ଶେଷ ଅକ୍ଷର ସହିତ ମିଳୁଥିବ, ଯେଉଁଠି ପଦଟା ସରୁଥିବ ତାର ସେଇଠି ମିଳୁଥିବ। ଦେଖ, ଏଇ ଯେଉଁ 7 ନମ୍ବରରେ ତମର ଦେଇଛି ଗଜ ସିଂହ ବାଘ୍ର ଦେହେ ଅଛି ବଳ, ବଳ ଲାଷ୍ଟ ପଦଟା ଶେଷ ଅକ୍ଷର ଳ। ଦେଖ, ତମେ ଯଦି ଡାହାଣ ପଟ ସ୍ତମ୍ଭରେ ଦେଖିବ କେଉଁଟା ତା ସାଙ୍ଗରେ ମିଶିବ, ତମର ପଦ ଯଦି ମନ ନାହିଁ ତମେ ଆଧେରୁ ବାଛିପାରିବ, ଜନମି ନପାରେ ଜ୍ଞାନ ଭାଷା ବିନା, କାରଣ ଇଏ ତା ସାଙ୍ଗରେ କେବେ ମିଶିବନି, କାହିଁ ହେବେ ଆନେ ପ୍ରତିଯୋଗେ କ୍ଷମ ଇଏ ବି ମିଶିବନି, ନୁହେଁ କି ସେହୁ ପଶୁର ସମାନ ମିଶୁନି, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ, ଦେଖ
ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ, ସେ କୌଶଳ ବଳ ଜ୍ୟୋତିପାଦ ହେଉଛି, ତେଣୁ ଇଏ ତାର ପଦ। ଆ ସାଙ୍ଗରେ ଆମେ ମିଶେଇବା, ଏଇଭଳି ଆମେ ଅନ୍ୟ ଧାଡ଼ି ଗୁଡ଼ାକ ବି ଦେଖିପାରିବା। କୌଶଳ ଜନକ ଜ୍ଞାନ ଅଟେ ସିନା, ତାପରେ ଆମେ ଦେଖିବା କେଉଁଠି ଆସିବ ନା ହେଉଛି, ତାହେଲେ ଆମର ଦେଖିବା ପ୍ରତି ଧାଡ଼ିର ଦେଖିଦେଲେ ଆମେ ଜାଣିପାରିବା, ଜନମି ନପାରେ ଜ୍ଞାନ ଭାଷା ବିନା। ତୃତୀୟ ଧାଡ଼ି, ଭାଷା ଯୋଗୁଁ ସିନା ଦମି ଜୀବ ଗଣ, କେଉଁଟା ଆସିବ ଦେଖ। ଶେଷ ଧାଡ଼ି ରହିଛି, ମାନବ କରଇ ବିଶ୍ୱ ରାଜପଣ, ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କେଉଁଠି ମିଶିବ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ, ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେଉ ପଶୁର ସମାନ। ଏ କଥା ଆମେ ଜ୍ୟୋତିପାଦକୁ ଦେଖିକିରି ଲେଖିବା। ତୁମ ଏଇ ବିଷୟରେ ଗୋଟେ ଦିଆହେଇଛି, ତୁମ ପାଇଁ ଗୋଟେ କବିତା ଲେଖିବାକୁ ସୁଯୋଗ ଦିଆହେଇଛି, ତୁମେ ସମସ୍ତେ କବି ଲେଖିବ। ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ସେଇ ପ୍ରତିଭାକୁ ତୁମେ ଉନ୍ମୋଚନ କରିବ, ପଦକୁ ପଦ ଲେଖିବ। ଲେଖିବାର ନିଜ ଭିତରେ ଯଦି ସ୍ପୃହା ରହିବ ତାହେଲେ ତୁମେ କବିତା ଲେଖିପାରିବ, ଗଳ୍ପ ଲେଖିପାରିବ, ଏକାଙ୍କିକା ଲେଖିପାରିବ। ତେଣୁ ଏଇ ଜୀବନରେ ତୁମର ଯେଉଁ ଛାତ୍ର ଜୀବନ, ଏଇଠୁ ଯଦି ତୁମେ ଆରମ୍ଭ କରିବ ତାହେଲେ ତୁମେ ଆଗକୁ ବଢ଼ିପାରିବ। କେତେ ଗୁଡ଼ାକ ଶବ୍ଦ ତୁମ ବହିରେ ଗୋଟାଏ ପ୍ରଶ୍ନରେ ରହିଛି, ଆ ପର ପେଜ୍ରେ 16 ନମ୍ବରରେ ରହିଛି, ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର, ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ଏଇଟାକୁ ନେଇକିରି ତମେ ସମସ୍ତଙ୍କୁ ମୋର କହିବାର କଥା, ଏଇ ଶବ୍ଦକୁ ନେଇ କବିତାଟେ ଲେଖିବ, ଲେଖିସାରିଲା ପରେ ସେ କବିତାଟାକୁ ମୋତେ ନିଶ୍ଚିନ୍ତ ଦେଖେଇବ, ଦେଖିବା ତମ ଭିତରେ ପ୍ରତିଭା କେଉଁଠି ଅଛି ନା ନାହିଁ, ସମସ୍ତେ ଖୋଜିବ ଶବ୍ଦକୁ ଶବ୍ଦ। ଏବେ ତ ବହୁତ ସମୟ ପାଉଛ, ସେଇ ସମୟକୁ ସଦ୍ବ୍ୟବହାର କଲେ ତମର ଭାଷାର ଜ୍ଞାନଟା ବଢ଼ିବ, ଯାହାକୁ ଗଙ୍ଗାଧର ମେହେର ଆମମାନଙ୍କ ଠାରୁ ଚାହିଁଛନ୍ତି ଆମେ ସେଇଟାକୁ ବଢ଼େଇବା। ତେଣୁ ଏଇ ଯେତେଟା ଶବ୍ଦ ଦେଇଛି ସେଇ ଶବ୍ଦକୁ ପ୍ରତି ଧାଡ଼ିର ଶେଷରେ ରଖିକିରି ଆମେ ସିନା ବିନା, ଗୋଟେ ଲାଷ୍ଟରେ ସିନା ରଖିବା, ପୁଣି ଲାଷ୍ଟରେ ବିନା ରଖିବା, ପ୍ରହାର ଜୁହାର ତାକୁ ରଖିକିରି କରିବା ଗୋଟେ ଦୁଇ ଧାଡ଼ି, ସପନ ଦୁଇ ଧାଡ଼ି ହଉ ତିନି ଧାଡ଼ି ହଉ, ଖାଲି ଯେ ଦୁଇ ଧାଡ଼ିରେ ହବ ସେ କଥା ନାହିଁ, ଆମେ ଲାଷ୍ଟ ଧାଡ଼ିଟା ଯେଉଁଠି ଆମର ପଦଟାକୁ ସାରୁଛେ ସେଇଟା ଯେମିତି ସେଇଟାରେ ପଡ଼ୁଥିବ, ଏଇଭଳି କରିକିରି ତମେ କବିତାଟି ଲେଖ। ଏଇଟା ମୁଁ 16 ନମ୍ବର ତ ଆଗେ ଆଲୋଚନା କରିଦେଲି, କାରଣ ଯେହେତୁ 7 ନମ୍ବର ସହିତ 16 ନମ୍ବରର ଲିଙ୍କ ଅଛି, ସେଇଥିପାଇଁ ମୁଁ 7 ନମ୍ବର ସାଙ୍ଗରେ 16 ନମ୍ବରଟା ତୁମକୁ କହିଦେଇଛି। ଏବେ 8 ନମ୍ବର ଦେଖିବା, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେଉଁ ପଦ ଗୁଡ଼ାକ ଆମ କବିତାରେ ବ୍ୟବହାର ହେଇଛି ତାର ଗଦ୍ୟ ରୂପ କେମିତି ହବ। ମୌନ, ମୌନର କ'ଣ ହବ ଦେଖ, ମୁଁ ଏଇଟା ଲେଖି ଦଉଛି। ଏଇଟା ହଉଛି 8 ନମ୍ବର ମୌନ। ମୁଁ କେବଳ ଉତ୍ତରଟି ଲେଖୁଛି, ତମର ପ୍ରଶ୍ନ ତ ବହିରେ ଅଛି, ତାପରେ ଅଛି ନ୍ୟୁନ, ସେଇଟା ଆମେ ଲେଖିବା। ନ୍ୟୁନ ଦୀର୍ଘ ଉଗାର, ଦ୍ୱାର, ଦୁଆର ଅଛି,
ତାପରେ ନେକ୍ସଟ ଅଛି ଜନମି, କ'ଣ ହବ ଜନ୍ମି। ନଅ ନମ୍ବର ଦେଖ, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା। ଏଇଟା ତ ଗଲା ଆମେ ପଦ୍ୟରୁ ଗଦ୍ୟ କଲେ, ଏବେ ଗଦ୍ୟରୁ ପୁଣି ପଦ୍ୟ ଦେଇଛି। ପ୍ରକାଶ, ଆମେ ଯେତେବେଳେ କବିତା ଟିକେ ଲେଖିବା ସେଠି ପ୍ରକାଶ ଲେଖିଲେ ଏତେ କବିତାର ସୁନ୍ଦରତା ପ୍ରକାଶ ପାଇବନି, ଯିଏକି ଆମ କାନକୁ ଶୁଭିବନି। ଆମେ ଯେତେବେଳେ ଗଳ୍ପ ଲେଖିବା ସେତେବେଳେ ଆମେ ପ୍ରକାଶ ବୋଲି ବ୍ୟବହାର କରିପାରିବା, ଯେତେବେଳେ କବିତାଟିଏ ଲେଖୁଛେ ସେଇଟାକୁ ପ୍ରକାଶଟାକୁ କେମିତି ଲେଖିବା। ଏଇଟା ନଅ ନମ୍ବର ପରକାଶ। ପରକାଶ ବୋଲି ଲେଖିବା। କୌଶଳ, କୌଶଳ ଲେଖା ହେଇଛି ସେଇଟାକୁ ଆମେ ଏମିତି ଲେଖିପାରେ, ସେଇ କୌଶଳ କିନ୍ତୁ ଔକାର ନ ଦେଇକିରି କ ହର୍ଷଉ ଲେଖିବା। ତାପରେ ଦେଇଛି ଦୁର୍ବଳ, ସେଇଟାକୁ ପଦ୍ୟ ରୂପ ଲେଖିଲେ କ'ଣ ଲେଖିବା, ଦୁରୁବଳ। ମୂର୍ଚ୍ଛନା, ରେଫା ଆସୁଛି, ରେଫ ଯୋଉଠି ଆସୁଛି ସେଇଟା ରୁ ହେଇଯାଉଛି, ଆଉ କିଛି ନାହିଁ। ଯେମିତି ଦୁର୍ବଳଟା ରେଫଟାକୁ ଆମେ ରୁ କରିଦେଲେ, ଏଇଠି ମୂର୍ଛନା ସେଇ ଛଅରେ ରେଫ ଆସିଛି ତାକୁ ବି ରୁ କରିଦେଲେ ଆମର ହେଇଗଲା ମୂର୍ଛନା। ପର୍ବତ, ଏଇଠି ରେଫଟା ଦେଖ ର ଖାଲି ଆଉଛି, କାହିଁକି ନା ଯୋଉଠି ଦୀର୍ଘକାର ରହୁଛି ତାପରେ ରେଫ ଆସୁଛି ସେଇଠି କ'ଣ ହେଉଛି, ରଟା ସେଇ ରେଫଟା ରୁ ହେଉଛି, ଯେହେତୁ ତାର ଉଚ୍ଚାରଣ ଆସୁଛି। ଯେହେତୁ ଏଠି ରୁକାର ନାହିଁ, ହର୍ଷଉକାର ନାହିଁ, ହର୍ଷଉ ଆସିବାର ନାହିଁ, ତେଣୁ ଏଠି କେବଳ ର ରହୁଛି। ତାପରେ ଦେଖ ଦଶ ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି, ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ଭଜନ, ଭୋଜନ, ପୂଜନ, ରାଜନ, କୋଉଟା ଆମର ହବ। ଜାତୀୟ ଶବ୍ଦଟିକୁ ବୁଝାଉଥିବ କୋଉଟା, ରାଜନ। ଦଶ ନମ୍ବର କ'ଣ ହେଲା, ରାଜନ ନାଇଁ କି। ଖରେ କ'ଣ ଆଉଛି, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ, ଏଠି କ'ଣ ହବ, କ'ଣ ହବ, ରାଜପଣ ହବ କି ହବନି, କାହିଁକି ନା ଏଇଟା ଜାତୀୟ କଥାକୁ ବୁଝଉନି। ଦେଖ ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ, କୋଉଟା ଆମକୁ ଲାଗୁଛି, ଷୋଳପଣ, ଏଇଟା ଖ। ଗ ଦେଖ, ଗୋଟେ ଅଛି ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ, ତମେ ତ ଜାଣିଛ ଆଧିଅର ଯୋଉଟା ତମେ ଆଗେ କହିଦେଇପାରିବ, କ'ଣ ଜାତୀୟ ସ୍ତରକୁ ବୁଝାଉଛି କୋଉଟାକ, ହିନ୍ଦୀ ଭାଷୀ। ଆମର ରାଷ୍ଟ୍ରୀୟ ଭାଷା କ'ଣ, ହିନ୍ଦୀ। ତାହେଲେ ଦଶ ନମ୍ବର ହେଇଗଲା, ଏବେ ଏଗାର ନମ୍ବର, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର
ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ବିପରୀତ ଶବ୍ଦ ସୁପ୍ତ, ସୁପ୍ତର ବିପରୀତ ଶବ୍ଦ କ'ଣ ହବ? ଜାଗ୍ରତ। ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। ବାର ନମ୍ବର, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ତ ତମେ ଆଗରୁ ପଢ଼ିଛ, ତେଣୁ ମୁଁ ଖାଲି କହିଦେଉଛି, ଏଇଠୁ ତମର ଗୋଟିଏ ଗୋଟିଏ ଦେଇଛି। ତମେ ଅନେକ ଶବ୍ଦ ଏଇ ଶବ୍ଦ ଗୁଡ଼ାକର ଜାଣିଛ, କମଳ, ପଦ୍ମ, ଅରବିନ୍ଦ, ଦୁର୍ବଳ ସରି ପକ୍ଷୀ, ଚଢ଼େଇ, ଆଉ କ'ଣ ହବ, ବିହଙ୍ଗ, ସିଂହ, ପଶୁରାଜ, ଚକ୍ଷୁ, ନୟନ, ମଣିଷ, ମାନବ। ଆସ ସମଚାରିତ ଶବ୍ଦର ଅର୍ଥ ଲେଖିବା। ଆମେ ତ ଗତ ବିଷୟ ପୂର୍ବ ପାଠରେ ଆମେ ସମଚାରିତ ଶବ୍ଦର ଯେତେବେଳେ ପଢ଼ିଥିଲେ, ମୁଁ କରର ଉଦାହରଣ ତମ ବ୍ଲାକବୋର୍ଡ଼ରେ ଲେଖିଦେଇଥିଲି, ତମେ ତ ଲେଖି ନେଇଛ, ସେଇଟାକୁ ଏଠି ଲେଖିବ। ପୁରର ବି ଲେଖିଥିଲି, ସେଗୁଡ଼ାକ ଲେଖିଦେବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତମ ପଦରେ ଯେଉଁ ଅଛି ତାକୁ ଦେଖିକିରି ତମେ ଏଇଠୁ କେଉଁଟା ଆ ଭିତରେ ବସିବ, ଯେମିତି ଆମେ ପୂର୍ବ ଧାଡ଼ି ଗୁଡ଼ାକର କରିଥିଲେ, ସେଗୁଡ଼ାକ ନିଜେ କରିବ। ଡ୍ୟାସ ଲୋକେ ତାକୁ ଡ୍ୟାସ, ଉଚ୍ଚ ସମାଜରେ ଡ୍ୟାସ। ଦେଖ ପନ୍ଦର ନମ୍ବର, କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦର ଠିକ ଉତ୍ତରଟି ବାଛି ଲେଖିବା। ଚାରିଟା ଆମର ଉତ୍ତର ଦେଇଛି, ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ରାଜା ବସାଉଥିବା ଦରବାର, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। କେଉଁଟା ଆମର ହବ, କାହିଁ ତାର ରାଜଦୁଆରେ ସମ୍ମାନ। ରାଜଦୁଆର ଏଠି କାହାକୁ କୁହାଯାଉଛି, ନା ରାଜା ଯେଉଁଠି ଦରବାର ବସାନ୍ତି, ରାଜଦୁଆରେ ସମ୍ମାନ, ସମ୍ମାନ କଥା କୁହାଯାଉଛି। ମାନେ ଦରବାରରେ, ଯଦି ଭାଷାର କବି ଆମ କବିତାରେ ଲେଖିଛନ୍ତି, ଯଦି ଆମର ଭାଷାର ଜ୍ଞାନ ନାହିଁ, ଆମର ରାଜଦୁଆରରେ ବି ସମ୍ମାନ ନାହିଁ। ଷୋହଳ ନମ୍ବର, ଆମେ ଆଲୋଚନା କରିସାରିଛେ କବିତା ଲେଖିବା, ତମେ ସମସ୍ତେ କବିତା ଲେଖିକିରି ମୋତେ ଦେଖେଇବ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏଇ କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛିବା। କ'ଣ ସେଇଟା ରହିଛି? ଗୋଟେ ହେଉଛି ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୁସାମତ କରିବା। ମୁଁ ପ୍ରଶ୍ନ ଉତ୍ତରରେ ତମକୁ କହିଦେଇଛି ଲଜ୍ଜାବୋଧଟା କୋଉଟା, ପରିହାସ କରିବା। ଏ ଗଲା ଆମର ପ୍ରଶ୍ନ ଉତ୍ତର। ତମେ ସମସ୍ତେ ଏଇ ପ୍ରଶ୍ନଟାର ସବୁ ଉତ୍ତର କରିବ, ଆଉ ତୁମ ପାଇଁ ତ କାମ ଗୋଟେ ମୁଁ ଦେଇଛି, ତମେ କବିତାଟେ ଲେଖି ମୋତେ ନିଶ୍ଚିନ୍ତ ସେଣ୍ଡ କରିବ। ଅରଫର।